ୱେଲକମ୍ ଟୁ ବିରେନ୍ସ ଏକାଡେମୀ। ତ ବନ୍ଧୁ, ଆଜି ଯେଉଁ ଏକ୍ଜାମ୍ ହୋଇଥିଲା, ତ ଏକ୍ଜାମ୍ରେ କ'ଣ ନା କୋଶ୍ଚିନ୍ ଲେବୁଲ ମଡରେଟ୍ ଟୁ ଡିଫିକଲ୍ଟ ଥିଲା। କୋଶ୍ଚିନ୍ ଲେବୁଲ ପିଲା କହୁଥିଲେ କମ୍ପ୍ୟୁଟର ସେକ୍ସନ୍ ବହୁତ ହାର୍ଡ଼ ଥିଲା, ଯେଉଁମାନେ କମ୍ପ୍ୟୁଟର ଏକ୍ଜାମ୍ ଦେଇଛନ୍ତି ଆଜି। ତାପରେ ଆପଣଙ୍କର ଯେଉଁ ପେପର୍ ୱାନ୍ ଯେଉଁ କମନ୍ ପେପର୍ ଥିଲା, କମନ୍ ପେପର୍ ଓଡ଼ିଆ ଇଂଲିଶ ଥିଲା, ଠିକ୍ ଇଜି ଥିଲା ଓଡ଼ିଆ ଇଂଲିଶ, ପିଲା କରିଦେଉଥିଲେ ଓଡ଼ିଆ ଇଂଲିଶ। ସେମିତି ଆକ୍ଟିଭ୍ ପାସିଭ୍ ବୋଷ୍ଟ ଆସିଲା, ସିନୋନିମି ଆଣ୍ଟୋନିମିର ବି କୋଶ୍ଚିନ୍ ଆସିଥିଲା, ଆଉ ରିଜନିଂରେ ଆପଣଙ୍କର କୋଡିଂ ଡିକୋଡିଂର କୋଶ୍ଚିନ୍ ଆସିଲା, ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଆସିଲା, ମିରର୍ ଇମେଜ୍ର କୋଶ୍ଚିନ୍ ଆସିଥିଲା ବି, ଆଉ ଆପଣଙ୍କର ବ୍ଲଡ଼୍ ରିଲେସନ୍ରୁ ବି କୋଶ୍ଚିନ୍ ଆସିଥିଲା। ରିଜନିଂ ଥିଲା ମଡରେଟ୍, ଆଉ ଟାଇମ୍ ଟେକିଂ ଥିଲା ରିଜନିଂ, ପିଲା କରୁଛନ୍ତି ପଚିଶ କିଏ ବାଇଶ, ଏମିତି କୋଶ୍ଚିନ୍ ରିଜନିଂ ରହିଛି। ଆଉ କରେଣ୍ଟ ଆଫେୟାର୍ରୁ ଆପଣଙ୍କର 2021ରୁ କରେଣ୍ଟ ଆଫେୟାର୍ ଆସିଲା, 2022ରୁ ବି କରେଣ୍ଟ ଆଫେୟାର୍ ଆସିଥିଲା। କରେଣ୍ଟ ଆଫେୟାର୍ ଓଭରାଲି ବି ମଡରେଟ୍ ଥିଲା, ଆଉ ମେଥୋଲୋଜି ପେପର୍ ବହୁତ ଡିଫିକଲ୍ଟ ଥିଲା, ପିଲା କହୁଥିଲେ ମେଥୋଲୋଜି ପେପର୍ କରିହେଉନଥିଲା, ଏତେ ଡିଫିକଲ୍ଟ ଥିଲା ମେଥୋଲୋଜିର। ଆଉ ଯଦି ଆମେ କମ୍ପେୟାର୍ କରିବା ପ୍ରିଭିୟସ୍ ଇୟର୍ ଠାରୁ, ଏ ବର୍ଷ ରିଟର୍ନ ନିହାତି କଟ୍ ଅଫ୍ କମ୍ ଯିବ, କାହିଁକିନା କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ରହୁଛି, ତ ସେଇଥିପାଇଁ, ତ ଯାହାର କାଲି ଏକ୍ଜାମ୍ ଅଛି ସେଥିପାଇଁ ଅଲ୍ ଦ ବେଷ୍ଟ। କିଛି ଅଧିକ ଯାହା ଯେତିକି ପଢ଼ିଛନ୍ତି ତାକୁ ରିଭିଜନ୍ କରନ୍ତୁ, କିଛି ନୂଆ ଟପିକ୍ ପଢ଼ିବା ଦରକାର ନାହିଁ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।